राजनेता हुंतु बा जिला प्रशासन लोकंकु केवल प्रतिश्रुति दे चालिचंती विपद समय रे प्रतिश्रुति दे परवर्ती अवस्था रे ताकु भूली जायचंती आउ एही व्यवस्था मध्यरे प्रतिवर्ष हैरान होउचंती बन्या विपन्न अंचलवासी। नवरंगपुर जिल्ला रे दीर्घ वर्षरु लागि रहिछि एही असुविधा, किंतु आज जाय समाधान रो बाट बाहरि पारु नाही। एहाकु नै देखा दैछि अंचलवासीक मध्यरे असंतोष। हमर गाँव रे गया बन्या आसले रहिबो कछे बन्या आस्टल घर नाही, आर दखबो छै बे पाका पाकी मालकानगिरी एबाट जा जा विदेश रे घर मन बनला आछे बन्या आस्टल मन आछे से जगार लोक मन जाइकरी से जगार बंचवा आमर जगार बंचवा कछे घर नाही कि कौन से नेता नेत्री आइले मिसा आमर गाँव रे जाइकरी खाली बासनाटा कर देबे सिना घरटा तैयार करके सकबे आतै एबे हमकु बन्या आस्टल घर दरकार आछे। ଆଜ୍ଞା ଆମର ଅଞ୍ଚଳରେ ତ ବହୁତ ବନ୍ୟା ଆସୁଛି, ଲୋକ ବେଶୀ ମାନେ ହଇରାଣ ହେଉଛନ୍ତି। ସେ ବିଷୟରେ ଆମର ରହିବା ମାନେ ବନ୍ୟା ଆସିଲେ ରହିବା ପାଇଁ ଜାଗା ହେଉନାହିଁ କି ଲୋକ ବେଶୀ କଷ୍ଟ ଭୋଗୁଛନ୍ତି। କାହାକୁ କହିଲେ ବି ମାନେ ଏମଏଲକୁ କହିଲେ କି ବିଡ଼ିଓ କହିଲେ ବି ସେ ବନ୍ୟା ଆସ୍ତ୍ର କରିବା ପାଇଁ ଇଣ୍ଟରେଷ୍ଟ ନେଉନାହାନ୍ତି। ପଡ଼ୋଶୀ ଛତିଶଗଡ଼ ସରକାର ନିଜ ରାଜ୍ୟ ଶିଳ୍ପ ପାଇଁ ନିର୍ମାଣ କରିଛନ୍ତି ଏକ ବ୍ୟାରେଜ। ଏହି ବ୍ୟାରେଜ ଯୋଗୁଁ ବର୍ଷାଦିନେ ଜଳ ନିଷ୍କାସନରେ ବାଧା ସୃଷ୍ଟି ହେବା ଯୋଗୁଁ ପ୍ରତିବର୍ଷ ପାଖାପାଖି 10ଟି ପଞ୍ଚାୟତରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ବର୍ଷାଦିନେ ନଈକୂଳିଆ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ଗାଁ ମଧ୍ୟରେ ପାଣି ଜମା ହେବା ସହ ଚାଷ ମଧ୍ୟ ନଷ୍ଟ ହେଉଛି, ଏମିତିକି ସେ ସମୟରେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ଓ ନେତା ମନ୍ତ୍ରୀମାନେ ରିଲିଫ୍ ପାଣ୍ଠି କାମ ଶେଷ କରିଦେଉଛନ୍ତି। ନେତା ମନ୍ତ୍ରୀଗଣ ଆସନ୍ତି କେବଳ ରିଲିଫ୍ ଯୋଗାଇବା ପାଇଁ, କାହାକୁ ଚୁଡ଼ା କିଲେ କି ଚିନି ଚୁଡ଼ା ବିସ୍କୁଟ ଚା ଆଦି ଦେଇକରି ସେମାନଙ୍କୁ ଭୁଆଁ ବୁଲେଇକରି ଦେଖନ୍ତୁ ମାଲକାନଗିରିର ପରିସ୍ଥିତି କେଉଁଭଳି। ଏଠି ରିଲିଫ୍ ସାମଗ୍ରୀ ଦେଲେ ହେବ ନାହିଁ, ବନ୍ୟା ପ୍ରଭାବିତ ଲୋକଙ୍କୁ ସ୍ଥାୟୀ ସମାଧାନ କେଉଁଭଳି ଭାବରେ ହୋଇପାରିବ ଏହି ପ୍ରତି ସରକାର ସଚେତନତା ହେବାର ଆବଶ୍ୟକତା ଅଛି। ନଚେତ୍ ମାଲକାନଗିରି ଜିଲ୍ଲାରେ ଯେଉଁଭଳି ଭାବରେ ବନ୍ୟା ପ୍ରଭାବିତ ହୋଇଛି, ହଜାର ହଜାର ଲୋକ ଆଜି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେହିଭଳିଆ ଏହି କଷାଗୁମୁଣ୍ଡା ବ୍ଲକରେ ମଧ୍ୟ ହେବାର ସମ୍ଭାବନା ଅଛି। ପ୍ରତିବର୍ଷ ବନ୍ୟା ସମୟରେ ଆମମାନଙ୍କୁ ଟିକେ ଜାଗ୍ରତ ରହିବାକୁ ପଡ଼ୁଛି। ଜିଲ୍ଲାପାଳଙ୍କ ଏବଂ PDDSR ଏବଂ ADM ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୁଁ ବି ଆମ ଅଞ୍ଚଳରେ ଏ ବନ୍ୟା ପାଇଁ ଆମେ ଜାଗ୍ରତ ଅଛୁ। ଆମର ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କ ସହିତ କୋଡ଼ିନେସନ କରିକରି ପ୍ରତି ମାନେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ମାନେ କ'ଣ ଯେ ବ୍ଲଡ୍ ଫ୍ଲୁଡ୍ ମ୍ୟାନେଜମେଣ୍ଟ ଟିମ୍ ବି ମାନେ ସେଇଟା ମାନେ ଗୋଟେ ଚାର୍ଟ ତିଆରି କରିଛୁ। ଆଉ 36ଟା ଆମର ହାଇସ୍କୁଲକୁ ପ୍ରାଇମେରୀ ସ୍କୁଲ ଏବଂ ହାଇସ୍କୁଲକୁ ଚିହ୍ନଟ କରିଛୁ, ମାନେ ଯେଉଁଟା ମାନେ ବନ୍ୟା ସମୟରେ ଲୋକମାନଙ୍କୁ ଥଇଥାନ କରିବା ପାଇଁ। ଆଉ ମୋର ଖବର ଅଛି ଘାଟ ବସିଲି ଗୋଟେ ଯେଉଁଟାକି ପ୍ରବଳ ବନ୍ୟା ପ୍ରବଣ ଗାଁ ଯେଉଁଟାକି ଉକିଆପାଲି ଗ୍ରାମ ପଞ୍ଚାୟତ ଅଧୀନରେ ଆସୁଛି ସେଇଟାକୁ, ସେଥିରେ ସେ ବନ୍ୟା କ'ଣ ଯେ ବନ୍ୟା ଆଶ୍ରୟ ସ୍ଥଳ ହେବ ବୋଲି ଖବର ଅଛି। RD ଡିପାର୍ଟମେଣ୍ଟ ତରଫରୁ ଗୋଟେ ମାନେ ଇଏରେ ମାନେ କାର୍ଯ୍ୟକାରୀ ହେବାକୁ ଯାଉଛି ବୋଲି ଖବର ଅଛି। ବର୍ତ୍ତମାନ ପରିସ୍ଥିତିରେ ମାଲକାନଗିରି ଜିଲ୍ଲା ମୋଟୁ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ହଜାର ହଜାର ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏହାକୁ ଦେଖି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଅଞ୍ଚଳର ନଈକୂଳିଆ ବାସିନ୍ଦାଙ୍କ ମନରେ ଛନକା ପଶିଛି। ତେଣୁ ପ୍ରଶାସନ ବେଳ ଥାଉ ଥାଉ କିଛି ଆଗୁଆ ପଦକ୍ଷେପ ନେଇ ବନ୍ୟା ବିପନ୍ନ ଅଞ୍ଚଳ ନିକଟବର୍ତ୍ତୀ ସ୍ଥାନରେ ବନ୍ୟା ଆଶ୍ରୟସ୍ଥଳୀ କିମ୍ବା ଆଡ଼ିବନ୍ଧ ନିର୍ମାଣ କରିଲେ ଅଞ୍ଚଳବାସୀଙ୍କ ଦୁଃଖ କିଛି ମାତ୍ରାରେ ଦୂର ହୋଇପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୁମିତ କୁମାର ଘଣ୍ଟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।